ଏବେ ବି ମରି ନାହାନ୍ତି ରସ କଲ୍ଲଡ଼ର ମହାନ ରଚୟିତା କବି ଦୀନକୃଷ୍ଣ। ଏବେ ବି ବଡ଼ଦାଣ୍ଡରେ ଶୁଭୁଛି ତାଙ୍କ ଗୀତ, ଜଗବନ୍ଧୁ ପରି ଜଣେ ସାମନ୍ତ। ଏବେ ବି କଳାବତୀମାନଙ୍କ ସ୍ୱରରେ ଉଠି ବସୁଛନ୍ତି ଅନେକ ଦୀନକୃଷ୍ଣ। ସବୁ ଅଦୃଶ୍ୟ ନଟର ଖେଳ ବୋଲି କହିଛନ୍ତି ନାଟ୍ୟକାର ହରିହର ମିଶ୍ର, ଅଭିନେତା ବଦ୍ରୀ ମିଶ୍ର, ଓଡ଼ିଶା ମୋ ପରିବାରର ସଂଯୋଜକ ସୁବାଶିଷ ଖୁଣ୍ଟିଆ, ପ୍ରାକ୍ତନ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ସାମନ୍ତରାୟ ଓ ସମାଜସେବୀ ପ୍ରତିମା ମିଶ୍ର, ଓଡ଼ିଶାର ଅନନ୍ୟ ଅନୁଷ୍ଠାନ ରୂପାୟନ ଟ୍ରୁପ୍ ଓ ଶ୍ରୀକ୍ଷେତ୍ର ନାଟ୍ୟଶାଳାର ମିଳିତ ସହଯୋଗରେ ସଫଳତାର ସହ ମଞ୍ଚସ୍ଥ ହୋଇଛି ଚର୍ଚ୍ଚିତ ନାଟ୍ୟକାର ହରିହର ମିଶ୍ରଙ୍କ ନାଟକ ଅଦୃଶ୍ୟ ନଟ। ବିଶିଷ୍ଟ ନିର୍ଦ୍ଦେଶକ ଲକ୍ଷ୍ମୀଧର ପୂଜାପଣ୍ଡାଙ୍କ ନିର୍ଦ୍ଦେଶନାରେ ଅନୁଷ୍ଠିତ ଏହି ନାଟକର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ଗୁରୁ ବିପିନ ବାରିକ, ଆଲୋକ ନିର୍ଦ୍ଦେଶନା ଦେଇଥିଲେ ମଧୁସୂଦନ ପୂଜାପଣ୍ଡା ଓ ମଞ୍ଚ ପରିଚାଳନା କରିଥିଲେ ଶରତ ମହାନ୍ତି। ଏହି ନାଟକରେ କବି ଦୀନକୃଷ୍ଣଙ୍କ ଚରିତ୍ରରେ ଲକ୍ଷ୍ମୀଧର ପୂଜାପଣ୍ଡା, କଳାବତୀ ଚରିତ୍ରରେ ରୂପଲତା ମହାନ୍ତି, ଗଜପତି ଦିବ୍ୟ ସିଂହଦେବ ଭୂମିକାରେ ସ୍ମୃତି ରଞ୍ଜନ ରଥଙ୍କ ସମେତ ପ୍ରତିଟି କଳାକାରଙ୍କ ଅଭିନୟ ଉଚ୍ଚକୋଟୀରେ ଥିଲା। ଏହି ରଙ୍ଗମଞ୍ଚରେ ନାଟ୍ୟକାର ପୂର୍ଣ୍ଣଚନ୍ଦ୍ର କାନୁନଙ୍କ ରଚିତ ନାଟକ ଦେବଦାସୀ ମଞ୍ଚସ୍ଥ ହେବ। Oh,